ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୃଷ ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା ଓ ଆହୁରି ମଧ୍ୟ କିଛି ରୋଚକ କଥା ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରୁନାହାନ୍ତି ଓ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼୍ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା କିପରି ହୋଇଥାନ୍ତି ବୃଷ ରାଶି ଥିବା ବ୍ୟକ୍ତି। ବୃଷ ରାଶିର ସ୍ୱାମୀ ଶୁକ୍ରଦେବ ହୋଇଥାନ୍ତି। ଶୁକ୍ରଦେବ ସୁଖ ସୁବିଧା, କଳା ଓ ମନୋରଞ୍ଜନର କାରକ ହୋଇଥାନ୍ତି। ଏହି କାରଣରୁ ବୃଷ ରାଶି ବ୍ୟକ୍ତି ଜୀବନରେ ପ୍ରତ୍ୟେକ ଭଲ କ୍ଷେତ୍ର ଯେପରି କଳା, ସଙ୍ଗୀତ, ଭଲ ଭୋଜନ, ଶାରୀରିକ ଓ ଭୌତିକ ସୁଖ ସୁବିଧାର ଇଚ୍ଛା ରଖିଥାନ୍ତି। ଏମାନେ ବିଳାସ ବ୍ୟସନ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି ଓ ନିଜ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ନେବାକୁ ଇଚ୍ଛା ରଖନ୍ତି। ବୃଷ ରାଶିର ବ୍ୟକ୍ତି ଧନ ରୋଜଗାର ବିଷୟରେ ବହୁତ ହିଁ ଭାଗ୍ୟବାନ ବିଚାର କରାଯାଏ। ଏମାନଙ୍କଠାରେ ଅଧିକ ଧନ ରୋଜଗାର କରିବାର ପ୍ରବୃତ୍ତି ଓ ଧନ ସଞ୍ଚୟ କରିବାର ଇଚ୍ଛା ରହିଥାଏ। ବୃଷ ରାଶି ବ୍ୟକ୍ତି ଜାତକ ସ୍ୱାବଲମ୍ବୀ, ଉଚ୍ଚ ଅଭିଳାଷୀ, ପରିଶ୍ରମୀ, ସୌନ୍ଦର୍ଯ୍ୟପ୍ରେମୀ, ଉଦାର ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ ଏକ ପୃଥିବୀ ତତ୍ତ୍ୱ ରାଶି ଅଟେ ଯାହାର ପ୍ରତୀକ ଏକ ବଳଦ ଅଟେ। ବଳଦକୁ ପ୍ରାୟତଃ ତାଙ୍କର ଜିଦ୍ଦି ପ୍ରକୃତି ପାଇଁ ଜଣାଯାଇଥାଏ। ଏଥିପାଇଁ ବୃଷ ରାଶିଚକ୍ରର ସବୁଠାରୁ ସ୍ଥିର, ଧୈର୍ଯ୍ୟବାନ ଓ ବିଶ୍ୱାସୀ ରାଶି ଭାବରେ ବିଚାର କରାଯାଏ। ଏମାନଙ୍କର ଶକ୍ତି ହେଉଛି ଏମାନଙ୍କର ବିଶ୍ୱସନୀୟ ଓ ଦୃଢ଼ ସଂକଳ୍ପ। ଏମାନଙ୍କଠାରେ ଦୃଢ଼ ଇଚ୍ଛା ଶକ୍ତି ରହିଥାଏ। ବୃଷ ରାଶିରେ ଜନ୍ମ ହୋଇଥିବା ଲୋକଙ୍କୁ ପ୍ରାୟତଃ ସାଧାରଣ ଭାବରେ ନିଆଯାଇନଥାଏ। ଏମାନଙ୍କ ପରି ଧୈର୍ଯ୍ୟବାନ ବ୍ୟକ୍ତି ଅନ୍ୟ କେହି ମିଳିବା କଠିନ ହୋଇଥାଏ। ଏମାନେ କୌଣସି କାମକୁ କରିବାରେ ପଛକୁ ହଟନ୍ତି ନାହିଁ। ଏମାନଙ୍କୁ ବାଧ୍ୟବଶତଃ କୌଣସି କାମ କରାଇ ହୁଏ ନାହିଁ। ଏମାନେ ମିଛ କଥା କୁହନ୍ତି ନାହିଁ ଓ ସର୍ବଦା ନିଜର ବଚନକୁ ପାଳନ କରନ୍ତି। ଏମାନଙ୍କର ଏହି ଗୁଣ ଏମାନଙ୍କୁ ଏକ ମହାନ ମିତ୍ର କରିଥାଏ। ଏମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜ ମିତ୍ରର ସାଥିରେ ଠିଆ ହୋଇଥାନ୍ତି। ଏମାନଙ୍କୁ ଆପଣ ସାହାଯ୍ୟ ପାଇଁ ବିଶ୍ୱାସ କରିପାରନ୍ତି। ଏବେ ଆସନ୍ତୁ ଏମାନଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ ଜାଣିବା। ବୃଷ ରାଶି ବ୍ୟକ୍ତିଙ୍କୁ ସହଜରେ ଆକର୍ଷିତ କରାଯାଇପାରେ ନାହିଁ। ଏମାନଙ୍କଠାରେ ତାଙ୍କ ଭାବନାର ବହୁତ ନିୟନ୍ତ୍ରଣ ରହିଥାଏ। ଏମାନେ କାହାକୁ ବିଶ୍ୱାସ କରିବାରେ ଅଧିକ ସମୟ ଲଗାଇଥାନ୍ତି। ଏମାନେ ଆକର୍ଷକ ବ୍ୟକ୍ତିତ୍ୱର ସ୍ୱାମୀ ହୋଇଥାନ୍ତି। ଏମାନଙ୍କର ସଚ୍ଚୋଟତା ଓ ବିଶ୍ୱାସୀ ଗୁଣ ଅନ୍ୟମାନଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ କରିଥାଏ। ଏମାନଙ୍କ ସାଥିରେ ସମ୍ପର୍କ ମଜବୁତ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏହି ରାଶିରେ ଜନ୍ମ ଲୋକ ବହୁତ ହିଁ ଅଧିକ ବିଶ୍ୱାସୀ ଜୀବନସାଥୀ ସାବ୍ୟସ୍ତ ହୋଇଥାନ୍ତି। ଏମାନଙ୍କୁ ଏପରି ସାଥିର ଆବଶ୍ୟକ ହୋଇଥାଏ ଯିଏକି ଏମାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ରହିଥିବ। ଏମାନେ ଯାହାକୁ ବି ଭଲ ପାଇଥାନ୍ତି ତାଙ୍କ ପାଇଁ କିଛି ବି କରିପାରନ୍ତି, କିନ୍ତୁ ଜବରଦସ୍ତି ଏମାନଙ୍କୁ କିଛି କରାଇବା ଅସମ୍ଭବ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ବୃଷ ରାଶି ଥିବା ବ୍ୟକ୍ତି ଭୌତିକ ସୁଖ ସୁବିଧା ପାଇବା ପାଇଁ କଠୋର ପରିଶ୍ରମ କରିବା ପାଇଁ ବି ପଛକୁ ହଟନ୍ତି ନାହିଁ। ଏମାନଙ୍କର ଶକ୍ତି ଏମାନଙ୍କର ନିରନ୍ତରତା ହୋଇଥାଏ। ବୃଷ ରାଶି ବ୍ୟକ୍ତି ଭବିଷ୍ୟକୁ ନେଇ ସର୍ବଦା ସକାରାତ୍ମକ ରହିଥାନ୍ତି। ଏମାନଙ୍କୁ ଏମାନଙ୍କ ମାର୍ଗରୁ ହଟାଇବା କିମ୍ବା ବିଚଳିତ କରିବା ବହୁତ କଷ୍ଟକର ହୋଇଥାଏ। ଏମାନେ ଯେଉଁ ଲକ୍ଷ୍ୟର ଇଚ୍ଛା ରଖିଥାନ୍ତି ତାକୁ ପାଇକରି ହିଁ ରହିଥାନ୍ତି। ଏମାନେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇଥାନ୍ତି। ଚାକିରି କ୍ଷେତ୍ରରେ ସରକାରୀ କର୍ମଚାରୀ, ସେନା କିମ୍ବା ନୌସେନାରେ ଉଚ୍ଚ ପଦ ପ୍ରାପ୍ତ କରିଥାନ୍ତି। ଏମାନେ ନିଜ ଧନର ପ୍ରବନ୍ଧନରେ ଅଧିକ ସଚେତନ ରହିଥାନ୍ତି। ଏହି ରାଶିର ଲୋକମାନେ ଲେଖକ, ଅଭିନେତା, ନିର୍ମାତା, ନିର୍ଦ୍ଦେଶକ, କୃଷି, ବ୍ୟାଙ୍କିଂ, ବ୍ୟାପାର, ଚିକିତ୍ସା, ସଙ୍ଗୀତ, କଳା ଓ ସାହିତ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ବି ଉଚ୍ଚ ପଦରେ ପହଞ୍ଚିଥାନ୍ତି। ବୃଷ ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ଧଳା। ଶୁଭ ଅଙ୍କ ହୋଇଥାଏ 6। ଶୁଭ ଦିନ ହୋଇଥାଏ ଶୁକ୍ରବାର। ଶୁଭ ରତ୍ନ ହୋଇଥାଏ ହୀରା। ବୃଷ ରାଶି ଥିବା ବ୍ୟକ୍ତି ଯଦି ଉପାୟ କରିବାକୁ ଚାହୁଁଛନ୍ତି ତ ନିଜ ରାଶିର ସ୍ୱାମୀ ଶୁକ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଓମ୍ ଶୁକ୍ର ଶୁକ୍ରାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଶୁକ୍ରବାରର ବ୍ରତ କରନ୍ତୁ ଓ ଶିବ ମନ୍ଦିର ଯାଆନ୍ତୁ, ଭଗବାନ ଶିବଙ୍କର ଆରାଧନା କରନ୍ତୁ। ସ୍ତ୍ରୀମାନଙ୍କୁ ଆପଣ ସମ୍ମାନ କରନ୍ତୁ, ଚରିତ୍ରବାନ ହୁଅନ୍ତୁ। ଶୁକ୍ରବାର ଦିନ ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଗୃହରେ ଧଳା ରଙ୍ଗର ଫୁଲର ଗଛ ଲଗାନ୍ତୁ ଓ ତାକୁ ପ୍ରତିଦିନ ଜଳ ଦିଅନ୍ତୁ। ଧଳା ଚନ୍ଦନର ତିଳକ ଧାରଣ କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଶୁକ୍ରବାର ଦିନ ଶୁକ୍ରଗ୍ରହ ସମ୍ବନ୍ଧିତ ବସ୍ତୁ ଯେପରି ଦହି, କ୍ଷୀରି, ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର, ରୂପା ଓ ଚାଉଳ ଆଦିର ଦାନ କରିପାରନ୍ତି। ଏହା ଆପଣଙ୍କ ପାଇଁ ଅତି ଶୁଭଫଳଦାୟକ ହୋଇଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।